ତିର୍ତ୍ତୋଲ ଗୋପିଆକୁଦ ମହାନଦୀ ପଠାରେ ଚେଳିତୋଳ ବୋଇତ ବନ୍ଦାଣ ଉତ୍ସବ ତଥା ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୁଇଙ୍କ ସଭାପତିତ୍ୱରେ ପଦ୍ମଶ୍ରୀ ବାବା ବଳିଆ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଶତାବ୍ଦୀ ପୁରୁଣା ଐତିହାସିକ ମୁକସାକ୍ଷୀ ଚେଳିତୋଳ ଅଧୁନା ତିର୍ତ୍ତୋଲରେ ସାଧବ ବୈଭବ ପରମ୍ପରାକୁ ମନେ ପକାଇ ଏହାର ସୁନ୍ଦର ଆୟୋଜନ 22 ବର୍ଷ ହେଲା ଚାଲିଆସିଛି। ବନ୍ଦରରୁ ସାଧବ ପୁଅମାନେ ବିଭିନ୍ନ ବିଦେଶ ଯାତ୍ରା ଯାଇ ବାଣିଜ୍ୟ କାରବାର କରୁଥିଲେ। ଏହି ବାଲିଯାତ୍ରା ଆମ ଉତ୍କଳୀୟ ପରମ୍ପରା ସଂସ୍କୃତିକୁ ବଜାୟ ରଖିଛି ବୋଲି ବାବା ବଳିଆ କହିଛନ୍ତି। ଏହି ବାଲିଯାତ୍ରାର ବିଶେଷତ୍ୱ ହେଲା ଯିଏ ତିର୍ତ୍ତୋଲ ବିଧାୟକ ରହିବେ ସେ ହିଁ ଏହି ଯାତ୍ରା ଆୟୋଜନର ସଭାପତି ରହିବେ। ସେହି କ୍ରମରେ ବର୍ତ୍ତମାନର ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏହାର ସଭାପତିତ୍ୱ କରିଥିଲେ। ହେଁ, ରାଜନୀତି ପଶାପଲ୍ଲୀରେ ଏହା ମହନୀୟ ଯାତ୍ରାର ସମ୍ମାନ ଉଜ୍ଜଳ ଭବିଷ୍ୟତ ବାଜି ଲାଗୁଛି। ଏହି ବାଲିଯାତ୍ରାକୁ ଏକ ସର୍ବଦଳୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ବିଧାୟକ ନାରା ଦେଉଥିଲେ। ହେଁ, ଏହି କାର୍ଯ୍ୟକ୍ରମ ଏକ ବିଜେଡି ଦଳୀୟ କାର୍ଯ୍ୟକ୍ରମ ଭାବେ ପ୍ରତୀୟମାନ ହେଉଛି। ଅନ୍ୟପକ୍ଷରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତରେ ଏହି ମହୋତ୍ସବର ପରିଚାଳନା ଭାର ରହୁଥିବା ବେଳେ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ଏଥିରୁ ବାଦ ଦିଆଯାଉଛି। କେବଳ ବାଲିଯାତ୍ରା ଷ୍ଟେଜ୍ରେ ବସିବାକୁ କୁଜି ନେତାଙ୍କ ପ୍ରତିଯୋଗିତାରେ ଆମନ୍ତ୍ରିତ ଅତିଥିଙ୍କୁ ଅଣାଯିବା ପ୍ରୟାସ ଫେଲ୍ ମାରୁଛି ବୋଲି ଚର୍ଚ୍ଚା ହେଉଛି। ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ବାବା ବଳିଆଙ୍କ ସମେତ ଅନେକ ସମାଜ ସଂସ୍କାରକ ବାବା ସଦାନନ୍ଦ ମହାରାଜ ଉପସ୍ଥିତ ଥିବାବେଳେ ଅମର ଜ୍ୟୋତି ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶତାଧିକ ଲୋକମାନଙ୍କ ସହିତ ଆମ ମାନ୍ୟବର ବିଧାୟକ ସମସ୍ତେ ମିଳିମିଶି ଯେଉଁ ବୋଇତଟିକୁ ବନ୍ଦେଇଲେ ସେ ଗୋଟାକ ହେଉଛି ଗୋଟେ ବଡ଼ କାର୍ଯ୍ୟ। ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଆମେ ରାଜନୀତି କରୁଛୁ ସେଇଟା ଆମର ବ୍ୟବସାୟ ନୁହେଁ, ସେ ହେଉଛି ଆମର ରାଷ୍ଟ୍ରପ୍ରେମର ନିଦର୍ଶନ। ଏଇଭଳିଆ ଉତ୍ସବରେ ଅନ୍ତତଃ କୌଣସି ଦଳୀୟ ରାଜନୀତି ରଖିବାଟା ଉଚିତ ନୁହେଁ, ସମସ୍ତେ ଆସିବା ଦରକାର। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।